ବନ୍ଧୁଗଣ, ଜୀବନର ସତ୍ୟ କ'ଣ ଜାଣିଛନ୍ତି କି? ଅନ୍ୟକୁ ବୁଝିବା ବୁଦ୍ଧିମାନ ଅଟେ, ନିଜକୁ ବୁଝିବା ପ୍ରକୃତ ଜ୍ଞାନ ଅଟେ। ଅନ୍ୟକୁ କାବୁ କରିବା ବଳ ଅଟେ, ନିଜକୁ କାବୁ କରିବା ବାସ୍ତବିକ ଶକ୍ତି ଅଟେ। ଯିଏ ସଂସାରକୁ ବଦଳାଇବାକୁ ଚେଷ୍ଟା କରିଛି ସେ ହାରିଯାଇଛି, କିନ୍ତୁ ଯିଏ ନିଜକୁ ବଦଳାଇ ଦେଇଛି ସେ ଜିତିଯାଇଛି। ବନ୍ଧୁଗଣ, ମଣିଷ ଯେଉଁମାନଙ୍କ ସହିତ ରହିବ ତା ଉପରେ ସେଇମାନଙ୍କର ପ୍ରଭାବ ପଡ଼ିବ। ଯେମିତି ବୀଜରୁ ଫସଲର ସ୍ଥିତି କଳନା କରାଯାଇପାରେ, ଠିକ୍ ସେହିପରି ସଂସାରରେ ଜଣେ ଖଳ ପ୍ରକୃତି ବା ସାଧୁ ଲୋକଙ୍କ ସଂସ୍ପର୍ଶରେ ଆସିଲେ ଆମେ ତାର ଫଳାଫଳ ମଧ୍ୟ ଠିକ୍ ତଦନୁରୂପେ ଆମେ ପାଇଯିବା। ଅର୍ଥାତ୍ ସାଧୁ ଲୋକଙ୍କ ସହିତ ରହିଲେ ସଦ୍ବୁଦ୍ଧି, ସଦ୍ଜ୍ଞାନ, ସତ୍କର୍ମ ଏବଂ ଜୀବନର ଆଲୋକର ବାଟ ଦେଖାଯିବ। କିନ୍ତୁ ଅସାଧୁ ଲୋକଙ୍କ ସହିତ ବାଟ ବନ୍ଧୁଗଣ ସେଠି ବନ୍ଦ ହୋଇଯିବ। ତେଣୁ ଏଇଠି ସଂସାରର ଜୀବନ ପଥରେ ବଞ୍ଚିବାକୁ ହେଲେ ବା ଜୀବନର ପ୍ରକୃତ ମୂଲ୍ୟ ସହିତ ତାଳ ଦେଇ ଆଗକୁ ବଢ଼ିବାକୁ ହେଲେ ସତ୍କର୍ମ, ସତ୍ମାର୍ଗ ଏବଂ ଜୀବନର ପ୍ରକୃତରେ ମୂଲ୍ୟବୋଧକୁ ନିରୂପଣ କରି ଜୀବନର ଆଗକୁ ବଢ଼ିବାକୁ ହେବ। ତେବେ ବନ୍ଧୁଗଣ, ସତ୍ମାର୍ଗରେ ଆଜି ପୁଣି ଆମେ ଏକ ନୂତନ ଜୀବନର ରାହାକୁ ନେଇ ସୁନ୍ଦର ଏକ କାହାଣୀ ମାଧ୍ୟମରେ ଜୀବନର ପରିବର୍ତ୍ତନର ପଥ ଖୋଜିବା। ଈର୍ଷା ମଣିଷକୁ କିପରି ନର୍କଗାମୀ କରିଥାଏ, ଏହା ଅବିସମ୍ବାଦିତ ସତ୍ୟ ଯେ କର୍ତ୍ତାଙ୍କୁ ସକୃତ ଭଲ ଅଥବା ମନ୍ଦକର୍ମର ଫଳ ଭୋଗିବାକୁ ହୋଇଥାଏ। ସୁଖ ଶାନ୍ତିରେ ଜୀବନ ନିର୍ବାହ କରିବା ପରିବର୍ତ୍ତେ ଅଶାନ୍ତି, ଦୁଃଖ, ନିରାଶା ଭିତରେ କାଳାତିପାତ କରିବାର ମୂଳ କାରଣ ଅନୁଧ୍ୟାନ କଲେ ସମ୍ମୁଖକୁ ଆସିଥାଏ ଗୋଟିଏ ମାତ୍ର କାରଣ, ସାମୂହିକ ତଥା ଅନ୍ୟ ହିତରେ ନିଜ ହିତ ଦେଖିବା, ଭାବନାର ଅଭାବ। ଯଦି ଚତୁଃପାର୍ଶ୍ୱରେ ଥିବା ଲୋକମାନେ ଦୁଃଖ, ଅଭାବ, ଅନଟନ ଭିତରେ କାଳାତିପାତ କରୁଥାନ୍ତି, ତେବେ ଅତି ସଚ୍ଛଳ ବ୍ୟକ୍ତିଟିଏ ମଧ୍ୟ ତନ୍ମ ମଧ୍ୟରେ ଶାନ୍ତିରେ ରହିପାରିବ ନାହିଁ। ଆମମାନଙ୍କ ଅଧିକାଂଶ ଦୁଃଖର ମୂଳ କାରଣ ହେଉଛି ଈର୍ଷା। ଅସୂୟା ତଥା ନିଜକୁ ଅପର ତୁଳନାରେ ହୀନ ଭାବି ସେହିପରି ହେବାକୁ କର୍ମ ନ କରି ବୃଥା ଚେଷ୍ଟା କରିବା। ତେବେ ବନ୍ଧୁଗଣ, ଗୋଟିଏ ଉଦାହରଣ ମାଧ୍ୟମରେ ନେଲେ ଆମକୁ ସେଇ ସୁଗମ ପଥଟିକୁ ବୁଝିବା ପାଇଁ ସହଜ ହେବ। କ୍ରୀଡ଼ା ପ୍ରତିଯୋଗିତାରେ ବିଶେଷ ପାରଦର୍ଶିତା ହାସଲ କରି ଜଣେ ଦେଶର ଗୌରବ ବୃଦ୍ଧି କରିବା ଏବଂ
ସେଥିରେ ବିଜୟୀ ହୋଇ ପ୍ରତିଯୋଗୀଙ୍କ ଆକସ୍ମିକ ମୃତ୍ୟୁର କାରଣ ଫଳରେ ସେ ବ୍ୟକ୍ତିଙ୍କ ମାର୍ବଲର ସଦୃଶ ପ୍ରତିମୂର୍ତ୍ତି ସହରର ଉପକଣ୍ଠ ପ୍ରବେଶ ଦ୍ୱାରରେ ଥିବା ଖୋଲା ମୈଦାନରେ ସ୍ଥାପିତ ହୋଇଥିଲା। ବନ୍ଧୁଗଣ, ପ୍ରତିଯୋଗିତାରେ ଭାଗ ନେଇ ଦ୍ୱିତୀୟ ସ୍ଥାନରେ ଥିବା ପ୍ରତିଯୋଗୀଙ୍କ ଏହା ଦେଖି ଖୁବ୍ ଈର୍ଷା ହୋଇଥିଲା। ଏହା ଅସହ୍ୟ ହେବାରୁ ପ୍ରତିମୂର୍ତ୍ତିକୁ ଭାଙ୍ଗିବା କଥା ମନକୁ ଆସିଲା। ପ୍ରତ୍ୟେକ ରାତିରେ ଅତି ସନ୍ତର୍ପଣରେ ଯାଇ ସେହି ପ୍ରତିମୂର୍ତ୍ତିର ନିମ୍ନାଂଶକୁ ବଟାଳି ସାହାଯ୍ୟରେ ହାଣିବାରେ ଲାଗିଥାନ୍ତି। ହଣା ସ୍ଥାନକୁ ଏଭଳି ଆଚ୍ଛାଦିତ କରିଦେଇଥାନ୍ତି ଯେ ଏହା ବାହାରକୁ ଜଣାପଡ଼େ ନାହିଁ। ଶେଷରେ ଏଇଆ ହେଲା ଦିନେ ବର୍ଷଣ ମୁଖର ରାତିରେ ସେହି ପ୍ରତିମୂର୍ତ୍ତିରେ ନିମ୍ନାଂଶକୁ ହାଣୁଥିବା ସମୟରେ ନିଜ ଉପରେ ମୂର୍ତ୍ତିଟି ପଡ଼ିଗଲା। ବିଶାଳ ପ୍ରତିମୂର୍ତ୍ତି ଚାପାରେ ସେହିଠାରେ ହିଁ ସେ ଲୋକ ପ୍ରାଣତ୍ୟାଗ କଲା। ପରଦିନ ପ୍ରତ୍ୟୁଷରୁ ଭାଙ୍ଗି ପଡ଼ିଥିବା ପ୍ରତିମୂର୍ତ୍ତି ସହ ସେ ମୃତ ଲୋକଙ୍କୁ ଦେଖି ଲୋକେ ଅସଲ ଘଟଣା ସମ୍ପର୍କରେ ଜାଣିପାରିଥିଲେ। ଅନୁଚିତ କର୍ମର ପରିଣାମ ସମ୍ପର୍କରେ ସଚେତନ ରହିଲେ ମାର୍ଗ ଆପଣାଏ ଛାଏଁ ପରିଶୁଦ୍ଧ ହୋଇଯିବ। ଅନ୍ୟର ବିଶେଷ ଗୁଣକୁ ଈର୍ଷା କରି ହାନି ପହଞ୍ଚାଇବା ଦ୍ୱାରା କେବଳ ନିଜର ହିଁ କ୍ଷତି ହୋଇଥାଏ। ଏଇଭଳି ମାର୍ଗ ଅବଲମ୍ବନ କରିବା ଅପେକ୍ଷା ସେହି ବିଶେଷ ଗୁଣ ଅଥବା ସେହି ସ୍ତରରେ ପହଞ୍ଚିବା ନିମନ୍ତେ ଚେଷ୍ଟା କରିବା କଲ୍ୟାଣପ୍ରଦ ସାବ୍ୟସ୍ତ ହୋଇଥାଏ। ତେବେ ବନ୍ଧୁଗଣ, ଏ କାହାଣୀ ବା ଉଦାହରଣରେ ମାଧ୍ୟମରେ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ ଈର୍ଷା ମଣିଷକୁ ନର୍କକାମୀ କରିଥାଏ। ଅର୍ଥାତ୍ କେବଳ ସେ କେବଳ ନିଜେ ନର୍କ ଭୋଗିନଥାଏ, ତା ସହିତ ତାର ପରିବାରବର୍ଗ, ବନ୍ଧୁଜନ, ସାହି ପଡ଼ିଶା ଏବଂ ତା ସଂସ୍ପର୍ଶରେ ଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ସେ ଦୁଃଖର ସାଗରରେ ଭସାଇ ଦେଇଯାଇଥାଏ। ଏବଂ ସେ ଲୋକର ପ୍ରକୃତ କର୍ମ କ'ଣ ପଦାକୁ ଆସିଥାଏ। ତେବେ ବନ୍ଧୁଗଣ, ଆମେ ଆମ ଜୀବନରେ ସର୍ବଦା ସତ୍କର୍ମର ପଥିକ ହେବା, ଈର୍ଷା ଦେଶ ହିଂସା ଖଳ ପ୍ରକୃତିକୁ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ଜୀବନର ଏକାଗ୍ରତା ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଉପାୟ ଖୋଜିବା। ତେବେ ବନ୍ଧୁଗଣ, କାଲି ପୁଣି ଠିକ୍ ଏଇଭଳି ଏକ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ଆଉ ଥରେ ଆମେ ଦେଖା ହେବା। ଧନ୍ୟବାଦ।